ବଗ ମାମୁଁ, ବଗ ମାମୁଁ, ଆପଣଙ୍କର ଆଜି କ'ଣ ହୋଇଛି କି? ଆପଣ ଭାରି ଉଦାସ ଜଣାପଡ଼ୁଛନ୍ତି। ନା ରେ ଭଣଜା, ମୋ ମନଟା ଭାରି ଦୁଃଖ। କାହିଁକି ଜାଣିଛୁ? କାହିଁକି ମାମୁଁ? ମୁଁ ଜାଣିବାକୁ ପାଇଲି ଯେ ଏ ବର୍ଷ ଅନାବୃଷ୍ଟି ହେବ, ସବୁ ପୋଖରୀ ଗାଡ଼ିଆ ଶୁଖିଯିବ। ତୁମମାନଙ୍କର ଅବସ୍ଥା କ'ଣ ହେବ, ଏଇ କଥା ଭାବି ଭାବି ମୁଁ ଦୁଃଖରେ ବସିଛି। ଆଉ ଗୋଟେ କଥା କ'ଣ ଜାଣିଛୁ ଭଣଜା? ମୋର ଏଇ ମାଛମାନଙ୍କ ପ୍ରତି ବୈରାଗ୍ୟ ଆସିଯାଇଛି। ମୋ ପାଖକୁ ଆସୁଥିବା ମାଛମାନଙ୍କୁ ମୁଁ ଖାଉନାହିଁ। ଆଉ ଗୋଟିଏ କଥା ହେଲା, ନିକଟରେ ଗୋଟିଏ ବଡ଼ ପୋଖରୀ ଅଛି। ଅନ୍ୟମାନେ ସେମାନଙ୍କର ବନ୍ଧୁବାନ୍ଧବଙ୍କୁ ସେଠାକୁ ନେଇଗଲେଣି। ତାହେଲେ ଏବେ ଆମେ କ'ଣ କରିବୁ ମାମୁଁ, କୁହ ନା। ତୁମେମାନେ ଯଦି ରାଜି ହେବ, ତାହେଲେ ମୋ ପିଠିରେ ଜଣ ଜଣ କରି ଏଠାରୁ ନେଇ ସେଇ ପୋଖରୀରେ ଛାଡ଼ିଦେବି। ମାମୁଁ, ମୋତେ ଆଗ। ମାମୁଁ, ମୋତେ। ମୋ ଥଣ୍ଟରେ ମୁଁ ତୁମକୁ ନେଇଯାଉଛି। ମାମୁଁ, ପୋଖରୀ ଆଉ କେତେ ବାଟ ଯେ? ଆମେ ତ ବହୁତ ବାଟ ଆସିଲେଣି। ପୋଖରୀ? କେଉଁ ପୋଖରୀ? ପୋଖରୀ? କେଉଁ ପୋଖରୀ? ଆରେ, ମୁଁ ତୁମକୁ ଖାଇବା ପାଇଁ ଏ ବୁଦ୍ଧି ଖଟାଇଛି। ଓଃ, କି ଶାନ୍ତି! ମାମୁଁ, ତୁମ ସହ ମୋର ପ୍ରଥମ ସାକ୍ଷାତ ହୋଇଥିଲା। ଏବେ ତୁମେ ମୋତେ ଛାଡ଼ି ଅନ୍ୟମାନଙ୍କୁ ନେଇଯାଉଛ। ଆଜି ମୋତେ ଟିକେ ନେଇଯାଅ। ହଉ ହଉ, ଆ ଭଣଜା, ଆଜି ତତେ ନେଇଯିବି ମୋ ପିଠିରେ ବସେଇ। ମାମୁଁ, ପୋଖରୀ ଆଉ କେତେ ବାଟ? ପୋଖରୀ କାଇଁ? ସବୁଦିନ ମାଛ ଖାଇ ଖାଇ ମୁଁ ବିରକ୍ତ ହୋଇଗଲାଣି। ଆଜି ତତେ ଖାଇବି। ଆରେ ଆରେ ଠକ ବଗ, ତୁ ଭାବିଛୁ ମୋ ଠାରୁ ଖସିଯିବୁ? ଏଇ ମୋର ଗୋଡ଼ରେ ଦେଖ କିଭଳି ଭାବରେ ତୋ ତଣ୍ଟି ମୁଁ ଚିପୁଛି। ଏବେ ତୁ ମର।